ଲାଗୁଛି ସେ ପର୍ଯ୍ୟନ୍ତ ସେଇଠୁ ଏ ପର୍ଯ୍ୟନ୍ତ ସେଇଠୁ ଦେଖନ୍ତୁ ଲୋକମାନେ ବି ଗହଳି ଗହଳି ମାନେ ଏମିତି ହେଇଛନ୍ତି ଗହଳି ବହୁତ ପ୍ରବଳ ଆଉ ସେଇଠି ଗୋଟେ ଡଙ୍ଗା ଗୋଟେ ଯାଉଛି ସେ ସାଇଡ଼ରେ Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets and welcome to my new vlog and ମୁଁ finally ମୁଁ ଯାଉଛି guys ଆଉ ସମୁଦ୍ର ଆଉ ଦେଖିପାରୁଥିବେ ଏପଟ ଆଉ ଚାଲନ୍ତୁ guys ଆମେ ସମୁଦ୍ର ଦେଖେଇବା ଆଉ ଆପଣମାନେ ଦେଖନ୍ତୁ guys ସମୁଦ୍ର ଦେଖି ସାରିଲା ପରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇଙ୍କ ଚ୍ୟାନେଲରେ ଠିକ୍ ଅଛି guys ଚାଲନ୍ତୁ ସମୁଦ୍ର ଆଉ ସମୁଦ୍ର ଆମେ ଦେଖିବା guys ଚାଲନ୍ତୁ ଷ୍ଟାର୍ଟ କରିବା ଠିକ୍ ଅଛି ଦେଖନ୍ତୁ guys ଆଉ ଦେଖନ୍ତୁ ଦେଖାଯାଉଛି ଦେଖନ୍ତୁ କେମିତି ଅଛି ପୁରା ମସ୍ତ ଦେଖାଯାଉଛି ପୁରା ପବନ ବି ସେମିତି ବହୁଛି ଗାଈ ମାନେ ମାନେ ଦିଲକୁ ଟିକେ ସୁକୁନ ଲାଗେ ଇଆଡ଼େ ଆସିଲେ ପୁରା ଥଣ୍ଡା ପୁରା ବହୁତ ଗରମ ହେଇଥିଲେ ପୁରା ଇଆଡ଼େ ଆସିଲେ ମସ୍ତ ବି ଲାଗେ ଥଣ୍ଡା ବି ମାନେ କେମିତି ଅଛି ଆଉ ଚାଲନ୍ତୁ ଆଉ ଡେରି କରିବାନି ଠିକ୍ ଅଛି ଗାଇସ୍ ଆମେ ଦେଖେଇବା ମୁଁ ତ ସାଙ୍ଗ ପିଲାମାନଙ୍କୁ ଖୋଜୁଛି ମୁଁ ତ ପାଉନି ଆଉ କେଉଁଠି ଅଛନ୍ତି ମୁଁ ତ ଜାଣି ମାନେ ଖୋଜି ଦେଖୁଛି ଏତେ ଟାଇମ୍ ହେଲାଣି ସେଠରୁ ଇଆଡ଼େ ପର୍ଯ୍ୟନ୍ତ ଆସିଲି କିଛି ମାନେ ଦେଖାଯାଉନାହାନ୍ତି ଆଉ କୁଆଡ଼େ ଗଲେ କି କ'ଣ ତାଙ୍କୁ ତ ଏପର୍ଯ୍ୟନ୍ତ ଖୋଜୁଛି ମୁଁ ମାନେ କେଉଁଠି ଅଛନ୍ତି ଏ ସାଇଡ଼୍ ନାହାନ୍ତି ସେମାନେ ଏ ସାଇଡ଼୍ ନାହାନ୍ତି ସେପଟ ହିଁ ଯାଇଥିବେ ତ ବି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଯିବି ମୁଁ ଖୋଜିବା ପାଇଁ ଯିବି ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗ ପିଲାମାନେ ଯାଇଛନ୍ତି ଆଉ ମୁଁ ଖାଇନଥିଲି ସେଇଟା ପାଇଁ ମୋର ଟିକେ ଲେଟ୍ ହେଇଗଲା ଆଉ ଚାଲନ୍ତୁ ଗାଇସ୍ ଆଉ ଚାଲନ୍ତୁ ଗାଇସ୍ ଦେଖିପାରୁଥିବେ ଏଇଟା ହେଉଛି ମୋର ଫ୍ରେଣ୍ଡ ବ୍ଲଗ୍ ଇଏ ହେଉଛି ମୋର ଫ୍ରେଣ୍ଡ ଦେଖନ୍ତୁ ଆଉ ଆମେ ଗୋଟେଠାରେ ରହୁଛୁ ଆଉ ଚାଲନ୍ତୁ ଗାଇସ୍ ଆମେ ଦେଖେଇବା ठीक अच्छे हाय हाय थोड़ा कर हाय ठीक अच्छे गाइस ओके बाय ओके ओके हाँ मैं ढूंढ रहा हूँ मैं ढूंढ के इधर आऊँगा ठीक है नंबर बताओ 8328 इधर ही रुको ठीक अच्छे गाइस आओ चलतु आम देखा पूरा मस्त देखा कि से साइड भी पूरा बहुत माने अच्छी आउ देखिपारे आउ मजा भी नियंतु गाइस आपण मानी मु नहीं आसूची चलतु देखु मु तो सियाड़े पर्यंत जी लास्ट पर्यंत जाकि मुझे पलि आइबी आउ सांग मैंने कुआड़े जा चलतु इे नहा एक्चुअली से इे नहा देखिपे गाइस केमती लोक मैंने उड़ुंट ये जड़े जड़े लोकटा बसी बीचटा देखु केमती भल लगुच ना ना देखिपे गाइस कि शानदार गाइस सो ब्यूटीफुल देखिपे केमती बीच अच्छी देखो गाइस कि पवन हो ब्यूटीफुल गाइस मस्त देखा चलतु भाई को चैनल को सपोर्ट करूँ गाइस आपने सपोर्ट कले सब किसी हम चलतु गाइस आउ स्किप करतुनि गाइस वीडियो स्टार्टिंग रू एंड पर्यंत देखु ना मजा आसो माने ए पर्यंत पूरा आसूची देखा ढेउटा केमती मारुची देखिए केमती माने पानीटा ढेउटा केमती आसूची गाइस देखिए देखा जाऊँगी गाइस केते पर्यंत पानी आसूची ना भयंकर पानी आसूची गाइस देखिए देखो ढेउटा केमती आसूची खरा टाइम बीच को आसवा बहुत लोक मैंने पसंद करते बहुत गहली भी आसती बीच को आसिले सब मैंने ठंडा पवन भी बहुत मानने सुलसुलिया पवन जमी मैंने झाड़ होते ना ये पूरा
କମିଯିବ ସେମିତି ଢେଉଟା ମାରୁଛି କି ନାହିଁ ଗାଇସ୍। ଆଉ ଢେଉଟା ସବୁବେଳେ ମାନେ ଚାଲିଥାଉଛି। ମୁଁ ଡ୍ରେସ୍ ଆଣିଥିଲେ ମୁଁ ନିଶ୍ଚୟ ମୁଁ ଏଠି ମୁଁ ଗାଧେଇକି ଯାଇଥାନ୍ତି ପୁଣି ବିଚ୍ରେ ଟିକେ ଆଉ ପାଣିରେ ଟିକେ ବୁଡ଼ିଥାନ୍ତି ପୁଣି ଆପଣଙ୍କୁ ଦେଖେଇଥାନ୍ତି ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ମୁଁ ଆଉ ଦେଖେଇବି ଚାଲନ୍ତୁ ଗାଇସ୍ କେମିତି ସମୁଦ୍ର କେମିତି ଦେଖାଯାଉଛି ଢେଉ କାହିଁକି ମାରୁଛି ଗାଇସ୍ ମସ୍ତ ଦେଖାଯାଉଛି ଢେଉ ସୋ ବ୍ୟୁଟିଫୁଲ୍ ଗାଇସ୍ ସୋ ନାଇସ୍ ସେଠି ନେଇ ଗଲେ ଢେଉଟା ମାରୁଛି ଆସିକି ତାପରେ ଆଉ ପଳେଇ ଯାଉଛି ଆଉ ଦେଖିପାରୁଥିବେ ପାଣି କେତେ ପର୍ଯ୍ୟନ୍ତ ପାଣି ଆଉ ଏପଟେ ଆସିଛି ବାହାରକୁ ଆସିଛି ନେକ୍ସଟ ଟାଇମ୍ ଦେଖିଲେ ବି ମୁଁ ଆପଣମାନଙ୍କୁ ଦେଖିବି ଠିକ୍ ଅଛି ଗାଇସ୍ ତମେ ସ୍କିପ୍ ବି କରନ୍ତୁନି ଗାଇସ୍ ଆଉ ଦେଖନ୍ତୁ ଷ୍ଟାର୍ଟିଂରୁ ଦେଖନ୍ତୁ ଆଉ ତାହେଲେ ଜାଣିପାରିବ କେମିତି ବିଚ୍ଟା କେମିତି ମାନେ ଭଲ ଲାଗୁଛି ନା ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଠିକ୍ ଅଛି ଚାଲ ବ୍ୟୁଟିଫୁଲ୍ ଗାଇସ୍ ଦେଖିପାରୁଥିବେ କେମିତି ଦେଖାଯାଉଛି ଗାଇସ୍ କେମିତି ଅଛି ବିଚ୍ଟା କେମିତି ଅଛି ଗାଇସ୍ ସେଇଟା ଦେଖନ୍ତୁ ଗାଇସ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇ ଆଉ ବିଚ୍ଟା କେମିତି ଅଛି ଠିକ୍ ଅଛି ଆଉ ଦେଖନ୍ତୁ ଗାଇସ୍ ଫରେନିୟର ଲୋକମାନେ ବି ଆସୁଛନ୍ତି ଇଆଡ଼େ ବହୁତ ଫରେନିୟର ଲୋକମାନେ ବି ଆସୁଛନ୍ତି ଆଉ ସବୁବେଳେ ଏଠି ଫରେନିୟର ଲୋକମାନେ ଆସନ୍ତି ବିଚ୍କୁ ଏଠି ଦେଖିପାରୁଥିବେ କେତେ ଦୂର ପାଣି ଆସୁଛି ଦେଖିପାରୁଥିବେ ଦେଖନ୍ତୁ ମଜା ନିଅନ୍ତୁ ଗାଇସ୍ ଆଉ ଚାଲନ୍ତୁ ସୋ ବ୍ୟୁଟିଫୁଲ୍ ଗାଇସ୍ ଦେଖିପାରୁଥିବେ ଏବେ ଢେଉଟା କେମିତି ଆସୁଛି ସେଇଟା ମସ୍ତ ଲାଗେ ଆଉ ଢେଉଟା ପ୍ରବଳ ଢେଉ ଗାଇସ୍ ଚାଲନ୍ତୁ ଦେଖିପାରୁଥିବେ ଦେଖନ୍ତୁ ଏଇଟା ହେଉଛି ମୋର ସାଙ୍ଗ ପଛପଟେ ଆସୁଛନ୍ତି ଏଇଟା ଦେଖନ୍ତୁ इधर आके आपको कैसा फील हो रहा है इधर आके मेरे को बहुत अच्छा लग रहा है। अच्छा लग रहा है कैसा फील माने नहाने का मन कर रहा है बट नहाने अभी शाम हो मेरे को भी गई तो है। ऐसा लग रहा है पूरा नहाने का मन लग रहा है मेरे को भी ठीक है नेक्स्ट टाइम हाँ नेक्स्ट टाइम में पूरा नहाना है ठीक है ଆଉ ଦେଖିପାରୁଥିବେ ପୁରା ଗାଧେଇବା ପାଇଁ ଇଚ୍ଛା ମାନେ କରୁଛି ବୋଲିକି କହୁଥିଲେ ଆଉ ଚାଲନ୍ତୁ ନେକ୍ସଟ ଟାଇମ୍ ଆମେ ଗାଧେଇକି ପୁରା ମାନେ ଦେଖେଇବୁ ପୁରା ସେ ପର୍ଯ୍ୟନ୍ତ ଆମେ ବୁଡ଼ିକି ପୁରା ମାନେ ଇଏ କରିବୁ ଏଇଠି ବି ଉଡ଼ିବୁ ଆମେ ଏଇଠି ଗୋଟେ ଉଡ଼ୁଥିଲା ଆଉ ସେଇଠି ଆମେ ଉଡ଼ିବୁ ଠିକ୍ ଅଛି ଗାଇସ୍ ଆଉ ଚାଲନ୍ତୁ ମୁଁ ଏବେ ରହିଲି ଗାଇସ୍ ଆଉ ଆପଣମାନେ ଫାଷ୍ଟ ଷ୍ଟାର୍ଟିଂରୁ ଇଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ ଗାଇସ୍ ଭାଇକୁ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଠିକ୍ ଅଛି ଗାଇସ୍ ମୁଁ ଏବେ ରହିଲି ଗାଇସ୍ ବାଏ ବାଏ।